ଅଦ୍ୟତା 16/9/2025 ମଙ୍ଗଳବାର ଦିନ ଦିବା 10:30 ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ବରଙ୍ଗ ମହାରସାହି ପରିସରରେ ସ୍ୱଚ୍ଛତା ପକ୍ଷର ପ୍ରଥମ ଦିବସ ଖୁବ୍ ଉତ୍ସାହର ସହିତ ପାଳିତ ହୋଇଯାଇଅଛି। ଏହି ଦିନ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଛାତ୍ରଛାତ୍ରୀ ଆଜିର ସ୍ୱଚ୍ଛତା ଶପଥ ଦିବସରେ ଉପସ୍ଥିତ ଥିଲେ। ଉଲ୍ଲେଖ ଥାଉକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଭୁବନେଶ୍ୱରଙ୍କ ପରିପତ୍ର ନମ୍ବର 9714 ତାରିଖ 10/9/2025 ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବର ମାସ 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ମାନଙ୍କରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବାର ନିର୍ଦ୍ଦେଶ ରହିଛି। ସେହି ନିର୍ଦ୍ଦେଶ ଅନୁସାରେ ଆମ୍ଭ ବିଦ୍ୟାଳୟରେ ମଧ୍ୟ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗୁଡ଼ିକରେ ସ୍ୱଚ୍ଛତା ପରିମଳ କ୍ଷେତ୍ରରେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀର ସମ୍ପୃକ୍ତି ରହିଛି। ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛତା ଶପଥ ପାଠ। ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ପ୍ରାର୍ଥନା ସଭାରେ ଶପଥ ପାଠ କରାଯାଇଥିଲା। ଏହି ଦିବସରେ ସମସ୍ତେ ଶପଥ ନେଇଥିଲେ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାର ହୋଇ ରହିବୁ, ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ ଘର ବସ୍ତି ଗ୍ରାମରୁ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା ରଖିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ କିମ୍ବା ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରିବୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ ସହାୟକ ହେବ। ତତ୍ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ସମ୍ବନ୍ଧରେ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଗୁଗଲ ଟ୍ରାକରରେ ଛାତ୍ରଛାତ୍ରୀମାନଙ୍କ ଶପଥ ପାଠର ଫଟୋ ଭିଡ଼ିଓ ଆଦି ଅପଲୋଡ଼ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।